ଜୟ ଜଗନ୍ନାଥ। ଆଜି ମୋଦିଜୀ ଆସିଥିଲେ, ଆଉ ବଢ଼ିଆ ଉଦ୍ଘାଟନ କରିକି ଗଲେ, ସବୁ ଭଲ କଥା। କିନ୍ତୁ ଗୋଟିଏ ଭାଷଣଟେ ମୁଁ ଶୁଣିବା ପାଇଲି କି ଓଡ଼ିଶାରେ ପିସି ବିନା କୌଣସି କାମ ହଉନି। ଠିକ କଥାଟି କହିଲେ, ବହୁତ ବଢ଼ିଆ ପଏଣ୍ଟ କଥାଟି କହିଲେ। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଗୋଟିଏ ବିଷୟ ଅଛି ଏଥିରେ, ସ୍କିଲ ଇଣ୍ଡିଆ ବି ହେଉଛି ଦୁର୍ନୀତି, ଆଉ ଉଜ୍ଜଳା ଯୋଜନା ମଧ୍ୟ ହେଉଛି, ଗ୍ୟାସ ଯୋଜନା ବି ହେଉଛି, ପିସି ତ ସବୁଆଡ଼େ ହେଉଛି। ତେଣୁ ଗୋଟିଏ କଥା ଏଥିରେ କହୁଛି, ନେତା ମାନେ ଟଙ୍କା ଗୋଟାଇବାରେ ବ୍ୟସ୍ତ, ବିରୋଧୀ ମାନେ ନୀରବ ରହି ସେଟିଂ କରିବାରେ ବ୍ୟସ୍ତ, ପ୍ରଶାସନ ମାନେ ଚାମଚାଗିରି କରିବାରେ ବ୍ୟସ୍ତ, ସାମ୍ବାଦିକ ମାନେ ଖବର ଦିଗ ବଦଳେଇବେ ଆଉ ବିକିବାରେ ବ୍ୟସ୍ତ, ଜନତା ନିଜ ସ୍ୱାର୍ଥରେ ବ୍ୟସ୍ତ, ସାମାଜିକ କର୍ମୀଙ୍କ ସ୍ୱର ଚାପିବାରେ କୁଜି ନେତା ବ୍ୟସ୍ତ, ସେପଟେ ହୋମ୍ ମିନିଷ୍ଟର ହେଲିକପ୍ଟର ମାଲିକ ପଛରେ ବ୍ୟସ୍ତ। ତେଣୁ ବନ୍ଧୁଗଣ, ଇଏ ହେଉଛି ରାଜନୀତି। ତେଣୁ ଗୋଟିଏ କଥା ଆଉ ଗୋଟେ ବି କହୁଛି, ନେତାମାନେ ସକାଳେ ଚାରା ରୋପଣ କଲେ, ସନ୍ଧ୍ୟାରେ ଛେଳି ଚାରାକୁ ଖାଇଦେଲା, ଏବଂ ରାତିରେ କଣ କଲେ, ନେତାମାନେ ଛେଳିକୁ ମାରିକି ଖାଇଦେଲେ। ତେଣୁ ଇଏ ହେଉଛି ରାଜନୀତିର ସମୀକରଣ। ତେଣୁ ନିଜେ ଜାଗ୍ରତ ହେବାକୁ ପଡ଼ିବ, ନିଜେ ହିଁ ସଚେତନ ହେବାକୁ ପଡ଼ିବ, କାରଣ ଆମେ ସାଧାରଣ ଜନତା। ଆଉ ବେରୋଜଗାର ଆଉ ଗରିବ କିପରି ହଟିବ, ହୁଏତ କିଛି ନେତାମାନେ ଜାଣିନାହାନ୍ତି, କିନ୍ତୁ ନୂଆ ନେତୃତ୍ୱର ଆବଶ୍ୟକତା ରହିଛି ଓଡ଼ିଶା ମାଟିର। ଆଉ ନୂଆ ନେତୃତ୍ୱ କୋଉମାନେ, ଆପଣମାନେ ହିଁ ନୂଆ ନେତୃତ୍ୱ। ନୂଆ ନେତୃତ୍ୱ କୋଉଠୁ ଆସେନି, ନିଜେ ହିଁ ନେତୃତ୍ୱ ନେବାକୁ ପଡ଼େ, ଯିଏକି ସମାଜର ମଙ୍ଗଳ ପାଇଁ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।